ସୁବ୍ରତ ପିଲାମାନେ ମୁଁ ଆରତୀ ଗୁରୁମା ଏବେ ଇଂଲିଶ କ୍ଲାସ କରିବା ପାଠ ପଢିବା ପୂର୍ବରୁ ପ୍ରଥମେ ଗୁରୁବନ୍ଦନ ଦେବା ଠିଆ ହେଇଯିବା ଗୋଡ ଯୋଡ଼ିବା ହାତ ଯୋଡ଼ିବା ଆଖି ବନ୍ଦ କରିବା ଗୁରୁବନ୍ଦନ ଦେବା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ଶ୍ରୀ ଗୁରୁବେ ନମ ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ ତୁମେବ ସର୍ବଂ ମମ ଦେବ ଦେବ ପ୍ରଣାମ ଏକ ପିଲାମାନେ ଗୁରୁବନ୍ଦନା ଦେଇସାରିଲେ ଏବେ ସବୁ କ'ଣ ଆନ୍ସର୍ ୱାନ୍ସର୍ କରିବା ପୂର୍ବ କ୍ଲାସ୍ ମୁଁ ସବୁ ଶିଖେଇଥିଲି କେମିତି କରିବ ମୁଁ କହିଥିଲି କ'ଣ କରିବି ସୋମ୍ୟ ହେଡ୍ ତମେ କ'ଣ କରିବ ମାଇ ହେଡ୍ ହେଡ୍ ମାନେ ମୁଣ୍ଡ ମାଇ ହେଡ୍ ସୋମ୍ୟ ହେଡ୍ ନା ମାଇ ହେଡ୍ ସୋମ୍ୟ ଇୟର୍ ଇୟର୍ ମାନେ କାନ କ'ଣ ହେବ ମାଇ ଇୟର୍ ସୋମ୍ୟ ନୋଜ୍ କ'ଣ କହିବ ନାଇ ନୋଜ୍ ନୋଜ୍ ମାନେ ନାକ ସୋମ୍ୟ ରାଇ ଆଇ ମାନେ ଆଖି କ'ଣ କହିବ ନାଇ ଆଇ ସୋମ୍ୟ ମାଉତ୍ କ'ଣ କହିବ କୁହ ନାଇ ମାଉତ୍ ମାଉତ୍ ମାନେ ପାଟି କହିଲେ ଏଥିରେ କହିବା ସବୁ କରିବା ମୁଁ ପୂର୍ବ କ୍ଲାସ୍ ଶିଖିଲି ସୋମ୍ୟ ଟିତ୍ ନାଇ ଟିତ୍ ସୋମ୍ୟ ଟଙ୍ଗ୍ ନାଇ ଟଙ୍ଗ୍ ସୋମ୍ୟ ହ୍ୟାଣ୍ଡ ନାଇ ହ୍ୟାଣ୍ଡ ସୋମ୍ୟର ଫିଙ୍ଗର ନାଇ ଫିଙ୍ଗର ଫିଙ୍ଗର ମାନେ କ'ଣ ଆଙ୍ଗୁଠି ସୋମ୍ୟ ନେଲ ନାଇ ନେଲ ନେଲ ମାନେ ଅଖ ସୋମ୍ୟର ଚେଷ୍ଟ ଚେଷ୍ଟ ମାନେ କ'ଣ ଛାତି କ'ଣ କହିବ ତମେ ନାଇ ଚେଷ୍ଟ ସୋମ୍ୟର ବେଲି କ'ଣ କହିବ ମାଇ ବେଲି ବେଲି ମାନେ ପେଟ ସୋମ୍ୟର ବ୍ୟାଗ ମାଇ ବ୍ୟାଗ ବ୍ୟାଗ ମାନେ ସୋମ୍ୟ ଲେଗ୍ କ'ଣ କହିବ ମାଇ ଲେଗ୍ ଲେଗ୍ ମାନେ ସୋମ୍ୟ ଫୁଟ ମାଇ ଫୁଟ ଫୁଟ ମାନେ ଆଚ୍ଛା ମୁଁ କହିଥିଲି ସୋମ୍ୟ ହେଡ୍ ତମେ କହିଥିଲ ମାଇ ହେଡ୍ ମାନେ ଆଚ୍ଛା ମୁଁ ଆଜି କହିବି ଆଉ ନୂଆ ପାଠ ଟଚ୍ ୟର୍ ହେଡ୍ ଟଚ୍ ମାନେ ଛୁଇଁବା ପାଟି ବନ୍ଦ ହବ ମୁଁ ଯାହା କହିବି ମୁଁ ଛୁଇଁ ଦେବ ଟଚ୍ ୟର୍ ହେଡ୍ ଖାଲି ମୁଣ୍ଡ ଛୁଇଁ ଦେବ କିଛି କହିବ ଟଚ୍ ୟର୍ ନୋଜ୍ ଟଚ୍ ୟର୍ ଚିପ୍ ଟଚ୍ ୟର୍ ଇୟର୍ କ'ଣ କହିଲୁ ଟଚ୍ ୟର୍ ଇୟର୍ ମାନେ କାନ ଛୁଇଁ ତ କ'ଣ କହିବ କାନ ଛୁଇଁ ପାଟି ଆକୁ ବନ୍ଦ କରିବ ଟଚ୍ ୟର୍ ଇୟର୍ ଟଚ୍ ୟର୍ ନୋଜ୍ ଟଚ୍ ୟର୍ ଟିତ୍ ଟଚ୍ ୟର୍ ଟଙ୍ଗ୍ ଟଚ୍ ୟର୍ ହ୍ୟାଣ୍ଡ ଟଚ୍ ୟର୍ ଫିଙ୍ଗର୍ ଟଚ୍ ୟର୍ ନେଲ୍ ଏମିତି ଛୁଇଁ ଆଉ ଥରେ କହିବା ଟଚ୍ ୟର୍ ଟଚ୍ ୟର୍ ହେଡ୍ ଟଚ୍ ୟର୍ ଇୟର୍ ଟଚ୍ ୟର୍ ଆଇଜ୍ ମୋ ସାଙ୍ଗରେ ପିଲାମାନେ କରିବା ଟଚ୍ ୟର୍ ନୋଜ୍ ଟଚ୍ ୟର୍ ଚିପ୍ ଟଚ୍ ୟର୍ ଲିପ୍ ଲିପ୍ ମାନେ କ'ଣ ଉଠ ଟଚ୍ ୟର୍ ଟଙ୍ଗ୍ ଟଚ୍ ୟର୍ ଟିତ୍ ଟଚ୍ ୟର୍ ନେକ୍ ଛୁଇଁକି କହିବା କିଛି କହିବେ ତା ଛୁଇଁଦେବା ଟଚ୍ ୟର୍ ହ୍ୟାଣ୍ଡ ଟଚ୍ ୟର୍ ଫିଙ୍ଗର୍ ଟଚ୍ ୟର୍ ନେଲ୍ ଟଚ୍ ୟର୍ ବେଲି ଟଚ୍ ୟର୍ ବ୍ୟାକ୍ ଟଚ୍ ୟର୍ ଲେଗ୍ ଟଚ୍ ୟର୍ ଫୁଟ୍ ତାହେଲେ ଟଚ୍ ମାନେ ଛୁଇଁବା ଯେତେବେଳେ କହିବ ସୋମ୍ୟର ହେଡ୍ ତମେ କ'ଣ ସୋମ୍ୟର ଲେଗ୍ ସୋମ୍ୟର ଆଇଜ୍ ତମେ ସେତେବେଳେ କ'ଣ କହୁଥିଲ ସବୁ ମାନେ କହୁଥିଲୁ ପାଟିରେ ମାଇ ହେଡ୍ ମାଇ ଆଇଜ୍ ମାଇ ନୋଜ୍ କିନ୍ତୁ
ଟଚ୍ କଲେ ମାନେ କେବଳ ଛୁଇଁବ କିଛି କହିବ ମାନେ ମୁଁ ତମର କହିଛି ଛୁଇଁକି ଖାଲି କୁହ ଟଚ୍ ୟର ଲେଗ୍ କହିଲେ କ'ଣ ପାଦ ଛୁଇଁବ ଏହି ତାହେଲେ ସବୁ କହିବ କହିପାରିବ ଆଚ୍ଛା ଆମର କଥା କ'ଣ ଟିକେ ଆଚ୍ଛା ତମ ନାଁ ମୁଁ ପଚାରିବି ତମ ନାଁ କ'ଣ ପିଲେ ତମ ନାଁ କ'ଣ ତମେ ତମ ନାଁ ଥିଲା ରୁଦ୍ରାଂଶ ପତି ତମେ କ'ଣ କହିବ ରୁଦ୍ରାଂଶ ପତି ତମ ନାଁ କ'ଣ ନା ପୂର୍ଣ୍ଣିମା ବୋଇ ସେ କହିବ ତମ ନାଁ ପୂର୍ଣ୍ଣିମା ବୋଇ ମୁଁ ସେମିତି ଇଂଲିଶରେ ପଚାରିବି ହ୍ୱାଟ୍ ଇଜ୍ ୟୋର୍ ନେମ୍ ସେ ଯେଉଁ ଓଡ଼ିଆରେ ପଚାରୁଥିଲି କ'ଣ ତୁମ ନାଁ କ'ଣ ତାଙ୍କ ରୁଦ୍ରେଶ ପତି ପୂର୍ଣ୍ଣିମା ଭୋଇ ନବସିନ୍ଦ ମହାପାତ୍ର ଏମିତି ସବୁ କହୁଥିଲା କିନ୍ତୁ ଏବେ ମୁଁ ହ୍ୱାଟ୍ ଇଜ୍ ୟୋର୍ ନେମ୍ ତୁମ ନାଁ କ'ଣ ତୁମେ ସେଠି କହିବ କ'ଣ ମାଇ ନେମ୍ ଇଜ୍ ମାଇ ମାନେ ତୁମ ନାମ ହେଲା ମୋ ନାଁ ହେଉଛି ନବସ୍ମିତା ମହାପାତ୍ର ଆଉ କହିବି ହ୍ୱାଟ୍ ଇଜ୍ ୟୋର୍ ନେମ୍ ନା ମାଇ ନେମ୍ ଇଜ୍ ରୁଦ୍ରାଂଶୁ ପତି କ'ଣ କହିବ ତୁମ ନିଜ ନାଁ କହିବ ହ୍ୱାଟ୍ ଇଜ୍ ୟୋର୍ ନେମ୍ ହେଲା ତୁମ ନିଜ ନାଁଟା ତୁମ ନିଜ ନାମ କ'ଣ ତୁମେ କହିବ ମାଇ ନେମ୍ ଇଜ୍ ରୁଦ୍ରାଂଶୁ ପତି ସେମିତି କହିବ ହ୍ୱାଟ୍ ଇଜ୍ ୟୋର୍ ଫାଦର୍ସ ନେମ୍ ଫାଦର୍ ମାନେ କ'ଣ ବାପା ତୁମର ବାପା ନାମ କ'ଣ କହ ମାଇ ଫାଦର୍ସ ନେମ୍ ଇଜ୍ ତୁମ ବାପାଙ୍କ ନାଁ ଯାହା ହେଇଥିବ କହିବ କିଏ ହେଲା ଅଶୋକ ଦେବତା ଧର ତୁମ ବାପାଙ୍କ ନାଁ ହେଇଥିବ ସେ କହିବ ମାଇ ଫାଦର୍ସ ନେମ୍ ଇଜ୍ ଅଶୋକ ଦେବତା ଏଠି କେମିତି କହିଲ ହ୍ୱାଟ୍ ଇଜ୍ ୟୋର୍ ନେମ୍ ତୁମ ନାଁ କହିବ ମାଇ ନେମ୍ ଇଜ୍ ସେମିତି ବାପାଙ୍କ ନାଁ କହିଲେ କେମିତି କହିବ ହ୍ୱାଟ୍ ଇଜ୍ ୟୋର୍ ଫାଦର୍ସ ନେମ୍ ମାଇ ଫାଦର୍ସ ନେମ୍ ଇଜ୍ ଅଶୋକ ଦେବତା ମୁଁ ତେବେ ଆଉ ଦେଖିବି ହ୍ୱାଟ୍ ଇଜ୍ ୟୋର୍ ମଦର୍ସ ନେମ୍ ମଦର୍ ମାନେ କ'ଣ ତାହେଲେ ମା ତୁମର ମାଆଙ୍କ ନାଁ କ'ଣ କହିବ ମାଇ ମଦର୍ସ ନେମ୍ ଇଜ୍ ମମତା ସାହୁ ଧର ଯାହା ଯାହା ମାଆଙ୍କ ନାଁ ଯାହା ହେଇଥିବ ମମତା ସାହୁ ଯଦି ସେ କହିଲେ ତମ ମାଆଙ୍କ ନାଁ ଯାହା ହେଇଥିବ ତମେ ସେଇ କହିବ ମାଇ ମୋ ବାପାଙ୍କ ନାଁ ହେଉଛି ଏ ମୋ ମାଆଙ୍କ ନାଁ ମାଇ ମଦର୍ସ ନେମ୍ ଇଜ୍ ମମତା ସାହୁ କ'ଣ ସେ ତମ ମାଆଙ୍କ ନାଁ କହିବ ତାହେଲେ ଫାଦର୍ ମାନେ ବାପା ମଦର୍ ମାନେ ହେଲା ମା ମନେ ରଖିଲା ତାହେଲେ ଆମେ ରାଇନ୍ସ ବୋଲିବା ପୂର୍ବରୁ ଗୋଟେ ରାଇନ୍ସ ବୋଲିଛେ ତାକୁ ଆଉ ଥରେ ଅଭ୍ୟାସ କରିବୁ ହେଲା ମୋ ସହିତ ବୋଲିବା କ୍ଲାପ୍ ୟୋର୍ ହ୍ୟାଣ୍ଡସ୍ କ୍ଲାପ୍ ୟୋର୍ ହ୍ୟାଣ୍ଡସ୍ ଲିସନ୍ ଟୁ ଦ ମ୍ୟୁଜିକ୍ ଆଣ୍ଡ କ୍ଲାପ୍ ୟୋର୍ ହ୍ୟାଣ୍ଡସ୍ ଷ୍ଟମ୍ପ ୟୋର୍ ଫିଟ୍ ଷ୍ଟମ୍ପ ୟୋର୍ ଫିଟ୍ ଲିସନ୍ ଟୁ ଦ ମ୍ୟୁଜିକ୍ ଆଣ୍ଡ ଷ୍ଟମ୍ପ ୟୋର୍ ଫିଟ୍ ଏଇଟା ଆଗରୁ ରାଇନ୍ସଟା ବୋଲା ହେଇଥିଲା ଏବେ ଯେଉଁ ରାଇନ୍ସଟି ବୋଲା ହେବ ନୂଆ ରାଇନ୍ସଟି ବୋଲା ହବ ନା କ'ଣ ନା କମ୍ ଲିଟିଲ୍ ଚିଲ୍ଡ୍ରେନ୍ ତମେ ସବୁ କ'ଣ ଛୋଟ ଛୋଟ ପିଲା ସେଇ ବିଷୟରେ ବୋଲା ହେଉଛି ହେଲା କମ୍ ତମେ ସବୁ ଆସ ହେଲା ବୋଲୁଛି ମୋ ସହିତ ବୋଲିବା ଛୋଟ ଛୋଟ ପିଲାମାନେ କମ୍ ଲିଟିଲ୍ ଚିଲ୍ଡ୍ରେନ୍ କମ୍ ଲିଟିଲ୍ ଚିଲ୍ଡ୍ରେନ୍ ବୋଲିବ ମୋ ସହିତ କମ୍ ଲିଟିଲ୍ ଚିଲ୍ଡ୍ରେନ୍ କମ୍ ଟୁ ମି ଆଉ ଥରେ ବୋଲିବା କମ୍ ଲିଟିଲ୍ ଚିଲ୍ଡ୍ରେନ୍ କମ୍ ଟୁ ମି I will teach you kon ulekivi I will teach you a b c I will teach you a b c boliba kon likhiba nahi a likhiba bolo mo sita a b c d e f g h I j k l m n o p q r s t U V W X Y Z X Y Z and sugar on my bread. Sugar mane chini, bread kon paru de na, tumo paru de pare chini. If you don't feel better, go to bed. Tale tumo kon na, tumo je tara jodi bhalo na lagiba, tumo nai ki bichhana re soi padiba. Acha ei rahe sti boliba. କମ୍ ସହିତ ବୋଲିବା କମ୍ ଲିଟିଲ୍ ଚିଲ୍ଡ୍ରେନ୍ କମ୍ ଟୁ ମି କମ୍ ଲିଟିଲ୍ ଚିଲ୍ଡ୍ରେନ୍ କମ୍ ଟୁ ମି ଆଇ ୱିଲ୍ ଟିଚ୍ ୟୁ ଏ ବି ସି ଆଇ ୱିଲ୍ ଟିଚ୍ ୟୁ ଏ ବି ସି ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ କେ ଏଲ୍ ଏମ୍ ଏନ୍ ଓ ପି Q R S T U V W X Y Z X Y Z and sugar on my bread. If you do not feel better, go to bed. X Y Z and sugar on my bread. If you do not feel better, go to bed. A and T obvious करिबा. ପୂର୍ବରୁ ଆମେ ଶିଖିଥିଲେ କ'ଣ କ୍ଲାପ୍ ୟୋର୍ ହ୍ୟାଣ୍ଡସ୍ ଏବେ କମ୍ ଲେଖୁ ଚିଲ୍ଡ୍ରେନ୍ ଏଇ ଦୁଇଟି ଯାକ ରାଇନ୍ସ ଅଭ୍ୟାସ କରିବେ ହେଲା ତାହେଲେ ଏଥରକୁ ଆମେ ବସିଯିବା
सी डब्ल्यू खाता पेंसिल ही बाहर करिबा बसि जिबा सी डब्ल्यू केबा पेंसिल लबर खाता काढिबे हला आजि हम सब जक गारंटी के सिखले हे आजि हम लेटर सिख माने ए लेटर सिखिबा ए लेटर सिखिबा ए रे ए फॉर सुना ए फॉर वर्ड कोन छला ए फॉर एप्पल एप्पल माने सेब ए फॉर एप्पल एप्पल माने सेब आउ कहबाय बाय ए फॉर एप्पल एप्पल माने सेब हला आउ ए फॉर सिखिबा ए फॉर एक्स एक्स माने ला कुराडी कुराडी कोन हे जो काठ काठ चिरा हुए है ना तले ए फॉर एक्स एक्स माने कुराडी एंति पांच थर लेखा कहिबा ए फॉर एप्पल एप्पल माने सेओ एंति पांच थर कहिबा ए फॉर एप्पल एप्पल माने सेओ ए कहिबा तबरे कहबे ए फॉर एक्स एक्स माने कोन कुराडी आउ थर कह ए फॉर एक्स एक्स माने कुराडी ए फॉर आरो आरो माने कोन तीर धरे जे तीर मारे छै से हला तीर ए फॉर आरो आरो माने कोन तीर ए फॉर आरो आरो माने आउडे हला ए फॉर एरोप्लेन एरोप्लेन माने कोन जानछ आ उड़ा जे उड़ा जे कोडी उड़े नाकास हला ए फॉर एरोप्लेन एरोप्लेन माने कोन उड़ा जहाज हला ए फॉर मन रखिबो ए चारटे वर्ड मन रखिबो ताले सी डब्ल्यू सी डब्ल्यू खाता काढिबा सी डब्ल्यू खाता डाले की आबे बन रही छी हला सी डब्ल्यू पते ए कोन करिबा ए ए लिखिबा इंग्लिश लेटर ए ए गार टेंथ सी कितना ट्रेंड में आ सकले हम नाम को ए डान को काम ए गार करके ए को सीधा ए कोन हला ए ए टी गोटे केस पूरा सी डब्ल्यू खाता रा अवश्य रे सुंदर सुंदर की से गोरे भीतरे आस्ते सुंदर सुंदर करी अवश्य कला पूरा गोटे पेज सी डबल खाता रे गोटे पेज अवस्थिला एके एके सुंदर सुंदर की सही घर मझे रे सुंदर सुंदर के अभ्यास करिला पूरा गार गुने मते तो ए कोन कला एंती धीरे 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 हां सुंदर भावे सुंदर पिला सो अभ्यास कर ले ए लेखा अपने गारन को हम के सीखे छ सुना के सब समस्या है एम दिए लिखि जबे गोटे पेज पर लिखिबे सी डब्ल्यू सी डब्ल्यू लिखिला गोटे पेज पर ए ए हम तो गारन को आछ सुंदर हम लिखि ए लेखा सुंदर सुंदर के लिखिबा गोटे पेज पूरा लिखिबा ए खाली लिखिबा आगुर हम सब गार गोटे गोटे पेज लिखथि तबरे एबे खाली ए टी सुंदर सुंदर वाला लिखिबा लिखिला तापरे हम कोन करिबा ना एबे लिखि देले सी डबल खाता रे तापरे इंग्लिश बही के थोड़ी ए पर वाल लगाई से पेज बाहर करिबा बाहर करला हां बाहर करा अच्छा से कौन है जी ए लिखा है तीन ही टा गार हम सुन ली लगे कौन है ना तीन ही टा गार हम लोग ये तीन टा गार ए से इंग्लिश कौन है जी
निष्पर्ध कौन करेगा? ए लिखी बाय, ए दी तिन्नी गारा, से तिन्नी गारा के साथ ए लिखी बाय, है ना? तिन्नी गारा की तरह ए लिखी बाय, किन लिखा है जी? एडी कोई की देखा, एडी एक बार गुआड जी कोई नहीं, ये ऑब्वियस करेगा, एडी तिन्नी गारा का लिखा है जी, आपको ऑब्वियस करेगा, मुगोटे तरफ आते जी, एडा जी दी पहरे, ये बस सीधा यदि तीन निगार लगे कि पहले लिखी बैग ऐडा लिखी बैग तीन निगार लगे लिखी ना लिखी ना लिखी बस ये पे बोला एच है ना तब ये एच डब्लू क्या ना ना एच डब्लू खाता है एच डब्लू खाता है लिखी बस सी डब्लू लिखी ना ऐडा बॉय नॉवेल आओ मिला ये चीज़ कबूल करता है अजी माँग बाटे हाँ मिला राती ने उसे ए लिखी बो उठते पेज हाँ मिला माँग बाट करे ये चीज़ कबूल करता है राती ने ए लिखी बो इंग्लिश लेटर का ए लिखी बो उठते पेज ए लिखी बो आपको तुम कहाँ पर खाई ना इधर कौन हूँ ना जो हमारे ये चीज़ कबूल करता है ये चीज़ कबूल करता है ए डी लिखी बो उठते पेज पर लिखी बो है ना लेकिन वह अब वही है पेज कितने पेज हो ची सात तो पेज है ना इंग्लिश को इधर इंग्लिश को इरा पुष्टा साथे मार्ग पकड़े अभ्यस करिएगा पुष्टा साथे मार्ग पकड़े अभ्यस करिएगा अब ऐसे डबल करते रहे ए ने कभी अभ्यस करिएगा पूरा हिली पिले आरा क्लास में